ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ଅଭିଜିତ ପାତ୍ର। ଆପଣମାନେ ନୂଆ ଧାରାବାହିକ ତୁ ରାଜା ମୁଁ ରାଣୀରେ ମୋତେ ରାଜ ଚରିତ୍ରରେ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ୱେଲକମ୍ କରୁଛି ସିରିଏଲକୁ। ନଟ୍ ସିରିଏଲ, ଇଟ୍ସ ସି ରିଏଲ। ତ ଏଇ ସେଗମେଣ୍ଟର ନାଁ ହେଲା ଅଲ୍ ଆବାଉଟ୍ ମି, ମାନେ ଆପଣମାନେ ମୋ ପର୍ସନାଲ ଲାଇଫ୍ ବିଷୟରେ କିଛି ଜାଣିବାକୁ ପାଇବେ ଏଠି। ସୋ ଲେଟ୍ସ ୱେଲକମ୍। ୟୁଜ୍ଲେସ୍ ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ତ ଅଛି ବଟ୍ ସେଟା ୟୁଜ୍ଲେସ୍ କି ନାହିଁ ମୁଁ କହିପାରିବିନି। ମୁଁ ଭଲ ଗୀତ ଗାଏ, କିନ୍ତୁ କାହିଁକି ଜାଣି ମୁଁ ଜାଣିନି, ମୁଁ ଗୀତ ଗାଇଲେ ଆଖପାଖ ଲୋକ ମୋତେ ଗାଳି କରନ୍ତି। ସୋ ହଁ, ମୋ ସାନ ନାନୀ ଛୋଟବେଳେ ଥରେ ପାସ୍ତା କରିଥିଲା, ସେ ଟେଷ୍ଟଟା ବହୁତ ଅଜିବ ଥିଲା। ଡ୍ୟାନ୍ସ ମୁଁ ପାଇନି, ବରଯାତ୍ରାରେ ଯୋଉଠି ଗୀତ ବାଜିଲା ମୁଁ ସେଇଠି ମନକୁ ଯାହା ଆସିଲା ନାଚିଦିଏ। ମୋର ସେମିତି କିଛି ଡ୍ୟାନ୍ସ ଷ୍ଟେପ୍ ନାହିଁ। ଡରାବନା ଏକ୍ସପିରିଏନ୍ସ, କ୍ଲାସ୍ ଟୁରେ ପଢ଼ୁଥିଲି ସେତେବେଳେ ଗୋଟେ ଆସେ ଗୁରୁ ଚେଲା ଚଟପଟା ଟାଇପ୍ର, ତ ସେଇଟା ଖାଇଦେଇଥିଲି, ବାପା ଧରିଥିଲେ, ତାପରେ ଯୋଉ ମାଡ଼ ଖାଇଥିଲି ସେଇଟା ଡରାବନା ଏକ୍ସପିରିଏନ୍ସ। ଟାଟୁ, ହର ହର ମହାଦେବ, ଗୋଟେ ଡମ୍ବରୁ ସିଓର ବନେଇବି, ତା ସହିତ ଗୋଟେ ତ୍ରିଶୂଳ ଥିବ ଆଉ ଗୋଟେ ଆଇଥିବ। ଆର୍ଟ ଫର୍ମରେ ମୋତେ ଗିଟାର ଶିଖିବାକୁ ବହୁତ ଇଚ୍ଛା, ବଟ୍ ଶିଖିପାରେନି, ନିଶ୍ଚୟ ଶିଖେ। ଡେଞ୍ଜରିୟସ୍ କାମ, ଆକ୍ଚୁଆଲି ମୋତେ ମୁଁ ସୁଇମିଂ ଶିଖିନଥିଲି ଆଗରୁ, କ୍ଲାସ୍ 9 କି 10 ପଢ଼ୁଥିଲି, ତ ଜୁର ଥାଏ ଆମ ସ୍କୁଲ ପାଖରେ, ଗୋଟେ ଜୁର ଯାଇଥିଲା ମାନେ ନଦୀ ଟାଇପ୍ର, ମୁଁ ପହଁରା ଶିଖିନଥିଲି, ଡେଇଁ ପଡ଼ିଥିଲି, ମୋତେ ମଜା ଲାଗେ, ଥଣ୍ଡା ଖରା ଦିନ ଥିଲା, ଡେଇଁ ପଡ଼ିଥିଲି, ବୁଡ଼ି ଯାଇଥିଲି ଆଣ୍ଡ ଲୋକ ଆସିକି ବଞ୍ଚିଥିଲେ। ୱାନ୍ ଆଣ୍ଡ ଓନ୍ଲି ଶାହିଦ କପୁର, ମୁଁ ଶାହିଦ କପୁରକୁ ବହୁତ ଫଲୋ କରେ, ମାନେ ତାଙ୍କ ଷ୍ଟାଇଲ, ଗେଷ୍ଟଚର, ପୋଷ୍ଟଚର, ଏଭ୍ରିଥିଙ୍ଗ। ଡିଫିକଲ୍ଟ କ୍ୱେଶ୍ଚିନ୍ ଏଇଟା, କାହିଁକି ନା ରଚନା ମ୍ୟାମ୍, ଅନୁ ମ୍ୟାମ୍ଙ୍କ ପରେ ସେମିତି କେହି ମୋର ଫେଭରେଟ୍ ହେଇନାହାନ୍ତି, ବଟ୍ ଇନକେସ୍ ଯଦି ଫ୍ୟୁଚର୍ ହେବ ଫର୍ ସିଓର୍ ଜଣେଇବି। ଆକ୍ଟର୍ ନହେଇଥିଲେ କ'ଣ ହେଇଥାନ୍ତି, ଆକ୍ଚୁଆଲି ମୁଁ ଅଲରେଡ଼ି ଇଞ୍ଜିନିୟର ଥିଲି, ମୁଁ ବାଙ୍ଗାଲୋରରେ ଜବ୍ କରୁଥିଲି, ଆଇଟି ଇଞ୍ଜିନିୟର ଥିଲି, ତାକୁ ଛାଡ଼ି ଆକ୍ଟର ହେଇଛି, ତ ୟା ପରେ ଆହୁରି ମୋର ବିଜନେସ୍ ଷ୍ଟାର୍ଟ କରିଛି। ସୋ ଯଦି ଏଇଟା ନହେଲେ ବିଜନେସ୍ ରହିବି, ବିଜନେସ୍ ମ୍ୟାନ୍ ଆଉ କ'ଣ। ମୋତେ ବୁଲିବାକୁ ବହୁତ ଭଲ ଲାଗେ, ମୁଁ ବାହାର ଫରେନ୍ କଣ୍ଟ୍ରି ଲାଇକ୍ ବାଲି ଅର୍ ସମ୍ ନ୍ୟାଚୁରାଲ୍ ପ୍ଲେସ୍ ବୁଲିବାକୁ ଯିବାକୁ ଚାହିଁବି, ବଟ୍ ତା ପାଇଁ ମାଲ ଦରକାର, ମାଲ ଟିକେ ରଖିବି। ସୋ ଆପଣମାନେ ଏବେ ମୋ ବିଷୟରେ କିଛି ଜିନିଷ ଜାଣିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଆଜି ପର୍ଯ୍ୟନ୍ତ ମୋତେ ଯେତିକି ଭଲ ପାଇବା ଦେଇ ଆସିଛନ୍ତି, ମୁଁ ଆଶା କରୁଛି ଆମ ନୂଆ ଧାରାବାହିକ ତୁ ରାଜା ମୁଁ ରାଣୀକୁ ମଧ୍ୟ ସେତିକି ଭଲ ପାଇବା ଦେବେ, ସେତିକି ନାହିଁ ତାଠୁ ଅଧିକ ଭଲ ପାଇବା ଦେବେ, ଏତିକି କହି ବିଦାୟ ଅଛି। ଧନ୍ୟବାଦ। ତୁ ରାଜା ମୁଁ ରାଣୀ ଜୁନ୍ 10 ତାରିଖରୁ ସନ୍ଧ୍ୟା 7ଟାରେ।